ଅଦ୍ୱିତୀୟ କୀର୍ତ୍ତିରାଜି, ଅତନ୍ଦ୍ର ସାଧନାର କ୍ଷେତ୍ର ଏବଂ ସ୍ୱୟଂ ଲୀଳାମୟ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ହେଉଛି ସୌନ୍ଦର୍ଯ୍ୟପୂର୍ଣ୍ଣ ତଥା ପବିତ୍ରତମ ସ୍ଥାନ। ସାମ୍ପ୍ରତିକ ପରିସ୍ଥିତିରେ ସେହି ଶ୍ରୀମନ୍ଦିରର ସୁରକ୍ଷା ସୃଷ୍ଟି କରିଛି ଏକ ବିଶ୍ୱସ୍ତରୀୟ ବିରାଟ ପ୍ରଶ୍ନବାଚୀ। ଏହି ପ୍ରଶ୍ନ ଆଜିର ନୁହେଁ, କାହିଁ ଅନେକ ବର୍ଷ ପୂର୍ବରୁ 1578 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ ସମୟରୁ ଏହି ପ୍ରଶ୍ନର ସୃଷ୍ଟି ହେଇଛି। ଯେଉଁ ମହାନ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରି ଏହାର ପ୍ରତିଷ୍ଠା ନିମିତ୍ତ ସ୍ୱୟଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଥିଲେ, ତେବେ ସେହି ମହାନ ରାଜା କ'ଣ ଶ୍ରୀମନ୍ଦିରର ସୁରକ୍ଷା ନିମିତ୍ତ କୌଣସି ପଦକ୍ଷେପ ନେଇନଥିଲେ? ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମେମାନେ ଯଦି ସାଧାରଣ ଅଟ୍ଟାଳିକାଟିଏ ନିର୍ମାଣ କରି ତାର ସୁରକ୍ଷା ନିମିତ୍ତ ଏକ ସିକ୍ୟୁରିଟି ଗାର୍ଡ ଯୋଗାଇ ଦେଇପାରୁଛେ, ତେବେ ସେହି ମହାନ ରାଜା ସେହି ବିରାଟ ମନ୍ଦିରର ସୁରକ୍ଷା ନିମିତ୍ତ କ'ଣ କୌଣସି ପଦକ୍ଷେପ ନେଇନଥିଲେ? ମାତ୍ର ସାମ୍ପ୍ରତିକ ପରିସ୍ଥିତିରେ ସୁରକ୍ଷାର ସଂଜ୍ଞା ହୋଇଛି ପରିବର୍ତ୍ତନ। ସୁରକ୍ଷା କହିଲେ କେବଳ ଯେ ପ୍ରତିରକ୍ଷା ଦିଗରୁ ସୁରକ୍ଷା ବା ବାହ୍ୟତମ ଦିଗରୁ ସୁରକ୍ଷାକୁ ବୁଝାଏ, ତାହା ନୁହେଁ। ସୁରକ୍ଷା କହିଲେ ମନ୍ଦିରର ପୁରାତନ କୀର୍ତ୍ତିରାଜିର ସୁରକ୍ଷା, ମନ୍ଦିରର ବିଗ୍ରହମାନଙ୍କର ସୁରକ୍ଷା, ମନ୍ଦିରର ପୁରାତନ ପଥରମାନଙ୍କର ସୁରକ୍ଷା ଏବଂ ମନ୍ଦିରର ଭିତର ପରିବେଶ ଇତ୍ୟାଦିର ପରିଷ୍କାର ପରିଚ୍ଛନ୍ନତା। ଏତଦ୍ ବ୍ୟତୀତ ଭକ୍ତମାନଙ୍କର ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ରଖିବା ପାଇଁ ଉପଯୁକ୍ତ ସ୍ଥାନର ବ୍ୟବସ୍ଥା, ଭକ୍ତମାନଙ୍କର ପଦପ୍ରେକ୍ଷାଳୟ ଓ ଶୌଚାଳୟ ନିମିତ୍ତ ଉପଯୁକ୍ତ ସ୍ଥାନର ନିର୍ବାଚନ କରିବା, ଭକ୍ତମାନେ କିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧାଡ଼ି ବାନ୍ଧି ଦର୍ଶନ କରିପାରିବେ, ସେ ନିମିତ୍ତ ବ୍ୟାରିକେଡର ବ୍ୟବସ୍ଥା କରିବା, ଦୈନନ୍ଦିନ ଭକ୍ତମାନେ ଦାନ କରୁଥିବା ହୁଣ୍ଡିରେ ଅର୍ଥରାଶିର ସୁରକ୍ଷା କରିବା ଏବଂ ଏତଦ୍ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୂସମ୍ପତ୍ତିର ସୁରକ୍ଷା କରିବା ଇତ୍ୟାଦି ଦିଗରେ ମଧ୍ୟ ପ୍ରଶାସନ ସଚେତନ ହେବା ଆବଶ୍ୟକ ଏବଂ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ମନ୍ଦିରର ବିଭିନ୍ନ ଗୁପ୍ତ ତଥ୍ୟ ଓ ଫଟୋ ଭାଇରାଲ ହେବାରେ ଲାଗିଥାଏ। ମନ୍ଦିରର ଚାରି ଦ୍ୱାରରେ ଯଦି ପୋଲିସ ବାହିନୀ ସତର୍କ ରହି କଡ଼ାକଡ଼ି ନଜର ଦେଉଥିଲେ, ତେବେ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ପ୍ରବେଶ କଲା କିପରି? ଆଉ ଯୋଉ ସ୍ଥାନରେ ମନ୍ଦିରର ପୋଲିସ ବାହିନୀ ସଜାଗ ରହି ମୋବାଇଲ ଫୋନ୍ ପ୍ରବେଶ କରିପାରୁଛି, ତେବେ ସେହି ସ୍ଥାନକୁ ସୁଇସାଇଡ୍ ସ୍କ୍ୱାଡ୍ ପଶି ମନ୍ଦିର ବ୍ଲାଷ୍ଟ ହେବା କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ତେଣୁ ଏ ନେଇ ମନ୍ଦିରର ଗୁଇନ୍ଦା ବିଭାଗ ବିଶେଷ ସଚେତନ ରହିବା ଆବଶ୍ୟକ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାରର ବାହ୍ୟ ପ୍ରତିରକ୍ଷା, ଯେପରିକି ଆତଙ୍କବାଦ, ମାଓବାଦ, ସୁଇସାଇଡ୍ ସ୍କ୍ୱାଡ୍ ଇତ୍ୟାଦି ମଧ୍ୟ ମନରେ ଭୟ ଏବଂ ଆତଙ୍କ ସୃଷ୍ଟି କରୁଛି। ପୁରୀ ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଆତଙ୍କବାଦୀମାନେ ସାଧାରଣତଃ ଜଳପଥରେ ଆସି ପୁରୀକୁ ଆଟାକ୍ କରିବାର ଆଶଙ୍କା ସୃଷ୍ଟି କରାଯାଇଛି। ତେଣୁ ସେହି ସ୍ଥାନରେ drone camera, surveillance, robotic technology, laser technology ଇତ୍ୟାଦିର ପ୍ରୟୋଗ କରିବା ଏକାନ୍ତ ଅପରିହାର୍ଯ୍ୟ। ଶ୍ରୀମନ୍ଦିରର ସୁରକ୍ଷା ନିମିତ୍ତ ବର୍ତ୍ତମାନ ନାଗାର୍ଜୁନ ବେଶକୁ ଦୃଷ୍ଟିରେ ରଖି ସରକାର ବିଶେଷ ପଦକ୍ଷେପ ନେବା ଉଚିତ, କାରଣ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ହେଇଥିବାରୁ ଏଠାକୁ ବହୁତ ଲୋକ ଆସିଥାନ୍ତି। ତେଣୁକରି ମାତ୍ରାଧିକ ପରିମାଣରେ ଭିଡ଼ର ପରିମାଣକୁ ରୋକିବା ପାଇଁ ସରକାର ବିଶେଷ ଭାବରେ ପଦକ୍ଷେପ ନେବା ଉଚିତ। ରଘୁନାଥ ବେଶ ପୁରୀରେ 100 ବର୍ଷ ପୂର୍ବେ ହେଇଥିଲା, ଯାହାକି ରଘୁନାଥ ବେଶ ଆଜି ପର୍ଯ୍ୟନ୍ତ ହେଇପାରୁନି, କାରଣ ରଘୁନାଥ ବେଶ ପାଇଁ ପ୍ରତିବର୍ଷ ପୁରୀରେ ପ୍ରବଳ ଗହଳି ହେଇଥାଏ। ତେଣୁ ଲୋକମାନଙ୍କର ସମାଗମକୁ ନିୟନ୍ତ୍ରଣ କରିପାରିବାକୁ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ତେବେ ହୁଏତ ବହୁ ବର୍ଷ ପୂର୍ବରୁ ବନ୍ଦ କରାଯାଇଥିବା ସେଇ ରଘୁନାଥ ବେଶ ପୁଣି ଥରେ ପୁରୀରେ ହେଇପାରନ୍ତା। ଶ୍ରୀମନ୍ଦିରର ସୁରକ୍ଷା ନିମିତ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷିତ ଦର୍ଶନ ନିମିତ୍ତ ବର୍ତ୍ତମାନ ସୁପ୍ରିମକୋର୍ଟ ଖଣ୍ଡପୀଠ ବୈଠକ, ମହାପ୍ରଭୁଙ୍କର ସେବା ପୂଜା, ନୀତିକାନ୍ତି ଇତ୍ୟାଦି ସମେତ ଅନ୍ୟ 26ଟି ପ୍ରସଙ୍ଗ ଉପରେ ଆଇନ ପ୍ରଣୟନ କରିବା ସହିତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନବବର୍ଷର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସିଂହଦ୍ୱାର ନିକଟରେ ଅତ୍ୟାଧୁନିକ ସେଟ୍ସ ମାନ ସବୁ ନିର୍ମାଣ କରିଛନ୍ତି। ଏତଦ୍ ବ୍ୟତୀତ ପୁରୀର ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା, ନୀତିକାନ୍ତି କିଭଳି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ସେ ନେଇ ମନ୍ଦିର ପ୍ରଶାସନ କମିଟି ବିଶେଷ ଭାବରେ ତଦାରଖ କରିଛନ୍ତି। ମନ୍ଦିରର ସମସ୍ତ ସେବାୟତ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଅଣସେବାୟତମାନେ ଭକ୍ତମାନଙ୍କୁ ଆଉ ଠକି ପାରିବେ ନାହିଁ ଏବଂ ଭକ୍ତମାନେ ମଧ୍ୟ ସୁରକ୍ଷିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ନବକଳେବର ରୂପରେଖରେ ଉଭା ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ବଦଳିଛି ଶ୍ରୀକ୍ଷେତ୍ରର ମାନଚିତ୍ର। ଦୈନନ୍ଦିନ ପୁରୀର ରୂପରେଖ ବଦଳିବା ସହିତ ସବୁଜ ବଳୟ ମଧ୍ୟରେ କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଶୋଭାବର୍ଦ୍ଧନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁରୀକୁ ଏକ ଆଧ୍ୟାତ୍ମିକ ବିଶ୍ୱ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ବର୍ତ୍ତମାନ ପ୍ରତିଫଳନ ହେବାରେ ଲାଗିଛି। ବର୍ତ୍ତମାନ ମୁଁ ପୁରୀର ମାନ୍ୟବର ବିଧାୟକ ମହୋଦୟ ଏବଂ ମାନ୍ୟବର ସାଂସଦ ମହୋଦୟଙ୍କୁ ଅନୁରୋଧ କରିବି ଯେ ସେମାନେ ଦୟାପୂର୍ବକ ଯଦି ପୁରୀର ଶ୍ରୀମନ୍ଦିରର ସୁରକ୍ଷା ନିମିତ୍ତ ଆବଶ୍ୟକ। ପୁରୀ ଏକ ତୀର୍ଥସ୍ଥାନ ହୋଇଥିବାରୁ ଏଠାକୁ ଲକ୍ଷାଧିକ ପରିମାଣରେ ଭକ୍ତମାନେ ଆସିଥାନ୍ତି। ପର୍ଯ୍ୟଟନ ମାନେ ପୁରୀକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି ଏବଂ କିଛି ଦିନ ପରେ ଚାଲି ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ନିମିତ୍ତ ପୁରୀରେ ବସବାସ କରୁଥିବା ଅଧିବାସୀମାନଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଆମେମାନେ ଚେଷ୍ଟା କରିବା, ତେବେ ଶ୍ରୀମନ୍ଦିରର ସୁରକ୍ଷା କରିପାରିବା। ମୁଖ୍ୟତଃ କହିବାକୁ ଗଲେ ମନ୍ଦିରର ଛତିଶା ନିଯୋଗ, ମନ୍ଦିରର ପ୍ରଶାସନ କମିଟି, ଜନସାଧାରଣ, ମନ୍ଦିରର ସରକାର, ଏମାନେ ଯଦି ବିଶେଷ ଭାବରେ ରହି ସମାନ୍ତରାଳ ଭାବରେ ସମ୍ବନ୍ଧ ସ୍ଥାପନ କରିପାରିବେ, ତେବେ ଶ୍ରୀମନ୍ଦିରର ସୁରକ୍ଷା ହୋଇପାରିବ। ଏତଦ୍ ବ୍ୟତୀତ କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ନିମିତ୍ତ ଆମେମାନେ ସାଧାରଣ ଗୋଟେ ନିମିତ୍ତ ମାତ୍ର। ଯଦି ମହାପ୍ରଭୁ ନିଜେ ଚେଷ୍ଟା କରନ୍ତି, ତେବେ ସେ ନିଜ ଇଚ୍ଛା ଅନୁସାରେ ସମଗ୍ର ବିଶ୍ୱର ପାଳନକର୍ତ୍ତା ହୋଇ ସମଗ୍ର ବିଶ୍ୱରୁ ମନ୍ଦ ଚିନ୍ତାଧାରାକୁ ଦୂର କରିପାରିବେ ଏବଂ ବିରୁଦ୍ଧାତ୍ମକ ଚିନ୍ତାଧାରାର ଅବସାନ ଘଟିଲେ ଶ୍ରୀମନ୍ଦିରର ସୁରକ୍ଷା ହୋଇପାରିବ। ଆମେମାନେ ଆମର କର୍ମ କରିଚାଲିବା ସତ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ସେଇ ମହାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ହିଁ ନ୍ୟସ୍ତ। ସେ ନିଜେ ହିଁ ନିଜର ସୁରକ୍ଷା